ଭାଇ ଆଜି ପଖାଳ ଦିବସରେ ଆମର ବଡ଼ ଭାଇ ବହୁତ କଷ୍ଟ କରିଛନ୍ତି, ସବୁ ଆଇଟମ୍ ବନେଇଛନ୍ତି। ଯେହେତୁ ପଖାଳ ଦିବସ ଆମର ଓଡ଼ିଶାର ଗୌରବ, ଆମର ପରିଚୟ ପଖାଳ କହିଲେ ଓଡ଼ିଆକୁ ବୁଝାନ୍ତି। ସେଥିପାଇଁ ପଖାଳ ଦିବସ ପାଳିବା ନିମନ୍ତେ ଭାଇ ଆଜି ଆମ ସକାଳୁ ଆସି ସବୁ ଆଇଟମ୍ ବନେଇ ପୁରା ରେଡ଼ି, ଖାଲି ବାକି ଅଛି ଆମେ ଖାଇବୁ। ଆଉ ସମସ୍ତଙ୍କୁ ମୋର ପଖାଳ ଦିବସରେ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏମିତି ସଦା ସର୍ବଦା ଆମକୁ ସପୋର୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ମୋର ଫେସବୁକ୍ ଫ୍ୟାମିଲିକୁ ୱେଲକମ୍ କରୁଛି। ଦେଖନ୍ତୁ କେଉଁ ଭଳି ଆଇଟମ୍ ଭାଇ ଆଜି ସକାଳୁ ଆସି କରିଛି, ଦେଖନ୍ତୁ। ଆଉ ଗୋଟିଏ ଅନୁରୋଧ ତୁମକୁ, ଆମକୁ ସପୋର୍ଟ ଟିକେ କର। ବାକି ରହିଲା କମେଣ୍ଟରେ ଜଣେଇବ ଟିକେ ଆଇଟମ୍ ଯେଉଁ ବନା ହେଇଛି କେମିତି କ'ଣ ଲାଗୁଛି, ଟିକେ ଭଲ ଭାବରେ ଟିକେ ଜଣେଇବ କମେଣ୍ଟରେ। ଯାହା ବି ହେଲେ ଗୋଟେ କମେଣ୍ଟ କରନ୍ତୁ। ନା ଖୁସି ଲାଗିବ। କଷ୍ଟ ତ ସମସ୍ତେ କରନ୍ତି, ସେଇଟା କଥା ନୁହଁ, କିନ୍ତୁ ଗୋଟେ କମେଣ୍ଟ କଲେ ତୁମର ଭଲ ହଉ ଖରାପ ହଉ, ସେ ଗୋଟେ ଖୁସି, ଗୋଟେ ଭଲ ଲାଗିବ। ଇଏ ଟିକେ ଛୁଙ୍କ ଟିକେ ମରା ହେଲା ପଖାଳକୁ। ଭାଇ ଆମର ଏତେ ଆଇଟମ୍ ବନେଇଛନ୍ତି, ଜାଗା ବି ହଉନି ରଖିବା ପାଇଁ। ଆଉ ସବୁ ସାଇଡ୍ କରିକି ରଖିବାକୁ ପଡୁଛି। ସକାଳୁ ଆସିଛନ୍ତି 7ଟାରୁ ଆସିକି ଡୁଟୁରୁ ଆସିଛନ୍ତି। ଡୁଟୁରୁ ଆସିକି 3 ଘଣ୍ଟା ହେଲାଣି ସେ ଏଥିରେ ଲାଗିଛନ୍ତି ଆଇଟମ୍ ବନେଇବେ ବୋଲି ପଖାଳ ଦିବସରେ। ଭାଇକି ମୋର ବହୁତ ବହୁତ ଧନ୍ୟବାଦ, ଏତେ ଗୁଡ଼ିଏ ଜିନିଷ ଏକା ବନେଇଛନ୍ତି। ଦେଖନ୍ତୁ ଅଣ୍ଡା ଆମଲେଟ୍ ହେଇଛି, ଇଏ ଶାଗ ଭଜା, କାକୁଡ଼ି ଟିକେ କାଟା ହେଇଛି। ଇଏ ହେଉଛି ଆମର ଓଡ଼ିଆର ପରିଚୟ ବଡ଼ିଚୁରା, ଏ ଓଡ଼ିଆ ମିଚର। ଇଏ ହେଉଛି ଟିକେ କଲରା ଆଳୁ ବେସର ଦେଇକି ଟିକେ ବନା ହେଇଛି। ଇଏ ହେଉଛି ଟିକେ ବାଇଗଣ ଭଜା। ଇଏ ତ ଜାଣିଛନ୍ତି ଆମର ଆମ୍ବ। ଆଉ ଇଏ ହେଉଛି ଆମର ମାଛ, ମାଛ ପିସ୍ ବି ଅଛି। ବହୁତ ବଢ଼ିଆ ହେଇଛି। ଇଏ ତ ପଖାଳ, ଆଉ ହାପି ପଖାଳ ଦିବସ।